ଆପଣ ତା ତରଫରୁ ମୁଁ ଆପଣଙ୍କୁ ଭଲ ଲାଗୁଛି କିଛି ଆପଣ ବ୍ୟସ୍ତ ହୁଅନ୍ତୁ। ମର୍ଣ୍ଣିଂ ନମସ୍କାର, ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ ଆଉ ପ୍ଲିଜ ଲିଜା ମହତ୍ର ଚ୍ୟାନେଲ ସେଟା ହଉଛି ଆପଣମାନଙ୍କ ଚ୍ୟାନେଲ। ସେ ଆପଣ ମାନେ ନୂଆ ଅଛନ୍ତି ପ୍ଲିଜ ଚ୍ୟାନେଲ କୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓ ନିହାତି ଫାଷ୍ଟ ଲାଷ୍ଟ ରୁ ଦେଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ପାଇଁ ମୋ ପରିବାର ପାଇଁ ନିହାତି ଜରୁରୀ। ତ ଯେମିତିକି ଆପଣମାନେ ଦେଖିଥିବେ କାଲି ରାତିରେ ତ ଯେମିତି ହେବ କି କାଲି ଦିନର ବ୍ଲଗଟା ଏଣ୍ଡ ହେଇଥିଲା, ଆଜି ସକାଳ ପୁଣି ଆରମ୍ଭ ହେଇଗଲାଣି। ଜଣା ନାହିଁ ଆଜିର ଦିନଟି କେମିତି କ'ଣ କଟିବ, କେମିତି କ'ଣ କଟିବ ଜଣା ନାହିଁ। ଆଉ ବାକି ରହିଲା ଆପଣମାନଙ୍କୁ କାଲି କହିଥିଲି ମାନେ କିଛି ଗୋଟେ ଦୁଃଖ ଦୁଃଖ ଜିନିଷ ଯାହା ହେଲେ ବହୁତ କଷ୍ଟ ଲାଗେ ଆଉ ହେଇଛି ମଧ୍ୟ, ସେଇଟା ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ଦେଖିକି ଅଲରେଡ଼ି ବୁଝିପାରିବେଣି କିଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି କ'ଣ ନାହିଁ। ତ ଯେମିତି ଜାଣିଛନ୍ତି ଆପଣମାନେ ବ୍ଲଗ୍ରେ କୌଣସି ସ୍କ୍ରିପ୍ଟେଡ୍ ନଥାଏ, ଯାହା ଘଟେ ଯାହା ଘଟୁଥାଏ ସେହିସବୁ ଜିନିଷକୁ କ୍ୟାପଚର୍ କରିକି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ପଡ଼େ ଆଉ ସେଥିରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳେ। ଆଉ ସେତିକି କହିବି ଆପଣମାନଙ୍କୁ ପ୍ଲିଜ୍ ଚ୍ୟାନେଲ୍ଟିକୁ ଆଗକୁ ନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣମାନେ ପାଦରୁ ଦେଖିକି ଜାଣିପାରୁଥିବେ ଏଇଟା କାହା ପାଦ, ଏଇଟା ସାହେବର କରୁଛି, ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି। ବାବୁକୁ ବାଡ଼ା ପିଟା, ବାବୁର ତ ଏମିତିରେ ବି ଜ୍ୱର, ତା ଦେହ ଭଲ ନାହିଁ, ତାକୁ ବାଡ଼ା ପିଟା ଚାର୍ଜରଟା ଆଣିକି ମୋ ଗୋଡ଼କୁ ଫୋପାଡ଼ି ଦେଲା, ଚାର୍ଜରର ମୁଣ୍ଡଟା ଯେ ଗୋଡ଼ରେ ବାଜିଗଲା, ବନ୍ଧା ହେଇଛି ବୋଲି କାନ୍ଦୁଛି ପ୍ରବଳ। ଏତେ ଦୁଷ୍ଟ ଇଏ ହବ ଆମେ କେହି ବି ଭାବିନଥିଲୁ, କିନ୍ତୁ ଏତେ ଦୁଷ୍ଟ ପୁରା ଜୀବନ ପୁରା ଖାଇଯାଉଛି ଦିନଯାକ ଭିତରେ। ଉଠିଲା ବେଳୁ ତାର ଷ୍ଟାର୍ଟ ହେଇଯିବ ଯେ ସେହି ରାତି ଯାଏଁକେ। କହିବୁ ସମସ୍ତଙ୍କୁ କହିବୁ ଠିକ ତ ବାବୁକୁ ଏଠି ଦେଖନ୍ତୁ, ବାବୁ ଶୋଇଛି, ବାବୁର ଜ୍ୱର ହେଉଛି। ଆଉ ସେ ଯେଉଁ ଜ୍ୱର ହେଉଛି ସେଇଟା ଭାବିଛି, ମୁଁ ଭାବିଥିଲି ଗୋଟେ ହଁ ନର୍ମାଲ ଜ୍ୱର, କିନ୍ତୁ ନାହିଁ ଅଲଗା କିଛି। ଆଉ ଯେଉଁଟାକି ଆପଣମାନେ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି କ'ଣ ହେଇଛି ମୋ ଗୋଡ଼ ଅସୁବିଧା। ତେଣୁ ବାସ ଖାଲି ଚାହୁଁଛି ମୋ ବାବୁକୁ ଜଲ୍ଦି ଠିକ୍ ହେଇଯାଉ, ଆଉ କିଛି ଦରକାର ନାହିଁ। ଆଉ ଘରର ଯାବତୀୟ କାମ ସବୁ କାମ ସରିଗଲାଣି। କାହିଁ କାନ୍ଦ ମୋର, କାହିଁ କାନ୍ଦ ମୋ କାନ୍ଦ ମୋର ଧନ ଫିଟେଇଦେବି, କହୁଛି ମୋର ଫିଟେଇଦେବି। ତୁ ଦୁଷ୍ଟ ହବୁନୁ ତ, କାନ ଧରିଦେ, ସରି କହିଦେ, ମୁଁ ଫିଟେଇଦେବି, କାନ ଧରିଦେ ମୁଁ ଫିଟେଇବି, ଏଇନା ହାତ ହେଇଦେବି। ଯେ କେତେ ଜୋର ବାନ୍ଧି ଦେଇଛୁ ଲୋ ତାକୁ, ରହ ଫିଟେଇ ଦେଲା ଲୋ। କଣ କଲା, ବାନ୍ଧିଲା ଗୋଡ ବାନ୍ଧିଦେଲା, କହୁଛି ନା ସେ ଫୁଲ ଗଳି ପଡୁଛି ପଛଆଡେ ଇଆଡେ ଛାଡି। କଣ ଗଳି ପଡୁଛି ଫୁଲ ଯୋଡ଼ା ଜିନିଷଟା ଆମେ ଯଦି ଠିକ ସହକାରେ ଲଗେଇବା, ଫୁଲ ପଡିଯାଉ ପଡିଯିବ ହେଲେ କିଛି ଯାଉଛି ନା, ଖୁସିର କଥା। କିନ୍ତୁ ଆମେ ଠିକ ଗୋଟେ ଲଗେଇନେ ତାକୁ ଯଦି ଗୁଞ୍ଜିଆ ପଛଆଡେ ସିଏ ହବନି କି? ମୋର ଏଇଆ ହଉଛି ଦୁଃଖ, ମୁଁ ତାକୁ ଆଜି କହିଥିଲି କିନା ତତେ କହିଲି, ତୁ ଯଦି ନ ହଉଛୁ ତାହେଲେ ମୁଁ ଭିତରେ ବସିକି ଗମଣା ଭିତରେ ପଶିକି ତାହେଲେ ଫୁଲ ଦେବି। ନାଇଁ ଆପଣ ତା ତରଫରୁ ମୁଁ ଆପଣଙ୍କୁ ଭଲ ଲାଗୁଛି, କିଛି ଆପଣ ବ୍ୟସ୍ତ ହୁଅନ୍ତୁ। ନାଇଁ ନାଇଁ ଆପଣ ଗୁରୁଜନ ସେଥିରେ କିଛି ନାହିଁ, ସେ ଜାଣିପାରୁନି ବୋଧେ କି କଣ ଗୋଟେ ମନରେ ଭାବିଥିବ, ସେ ଆସିଲେ ପଚାରିଲେ ସେ କହିବ। ଯଦି ତୁ ନ କରିବୁ ତାହେଲେ ମୁଁ ବାଧ୍ୟ ହେଇଥିବି କମଳା ଭିତରେ ପଶିକି ତାହେଲେ ଫୁଲ ଦେବି, ଏଇଟା ଯଦି ତମକୁ ଭଲ ଲାଗିବ ତାହେଲେ ଭଲ କଥା, ଆଉ ସେତେବେଳେ କହିବନି ବଡ ବାପା ୟା କଲ କି ତା କଲ ବୋଲିକା। ନାଇଁ ନାଇଁ ଆପଣ ମନଗଣା କରନ୍ତୁନି, ସିଏ ଆସୁ ଆସୁ ତା କଥା ବୁଝିବ କହିବ। ଯେମିତି ଆପଣମାନେ ଅବିକା ଟିକେ କିଛି ଶୁଣିଥିବେ ଭାବୁଥିବେ ହଁ କ'ଣ, ତ ଅନି ଭାଇନାରେ କମ୍ପ୍ଲେନ୍ ହେଲ୍ଟି ପିଲାଟା ହେଣେ ତାର କମ୍ପ୍ଲେନ୍ ଆସିବା ସରିଲାନି। ବାବୁ ସାହେବ ଯାଉଛନ୍ତି ତା ବାପାଙ୍କ ସହିତ, ବାବୁର ଠାକୁର ଆସିଛନ୍ତି ନା ଦେହରେ, କୋଉଠି ବସିବ ଇଏ ଆଗରେ ବସିବ ଆଗରେ ପୁଅକୁ ଇଏ କରିବ ହେ ତାକୁ କ'ଣ ଦବ, ତ ବାହାରକୁ ବାହାର କରିବନି ବାବୁକୁ, ହଁ ଛାଇ ଫାଇ ପଡ଼ିବ କ'ଣ ଯା। ସାହେବ ଟାଟା ବାବୁ, ସେମିତି କ'ଣ ହେଉଛୁ ଯେ କିଛି ହେବନି, ହଁ ଠାକୁର କିଛି ହେବ, ଯା ମେଡ଼ିସିନଟା ଦେ ହୋମିଓପାଥି ଯା, ହଁ ଖାଇଦେବ ତମେ ଟିକେ ସିଆଡ଼େ ଯା। ତ ବାବୁର ଯେମିତି ଦୁଇ ଦିନ ହେଲାଣି ଜ୍ୱର ହେଲାଣି, ମୁଁ ଭାବୁଛି ଜ୍ୱର ହେଉଛି ପାରାସିଟାମଲ୍ ଦେଇ ଚାଲିଛି,
ତାପରେ ରାତିରେ ଗଲି ଦେଖିଲା ସବୁ ଫଟକା ଭଳିଆ ପାଣି ଫଟକା ଭଳିଆ ସବୁ କ'ଣ ବାହାରିଛନ୍ତି ଦେହ ଯାକ। ତାପରେ ମମି ବି ଫୋନ୍ କଲା ପରେ ମମି ବି ଭିଡ଼ିଓ କଲେ ସବୁ ଦେଖେଇଲି, ଦେଖିଲା ପରେ ମମି କହିଲା କି ମା ଆସୁଛନ୍ତି ଏମିତି କହିଲା। ଆଉ ସେଥିପାଇଁକା ଆମେ ଯେକୌଣସି ଜିନିଷଟା ବି କରୁ ସେଇଟା ଠିକ୍ ଅଛି, ବାକି ତା ସହିତ ଆମକୁ ମୁଁ ତ ଭାଇନାକୁ ସେଥିପାଇଁ ମୁଁ କହିଲି ତୁମେ ମେଡ଼ିସିନ ଟିକେ ଆଣ, ତାପରେ ଆମେ ସବୁ ବାରଣ ତାକୁ କରିବା। ତ ସବୁ ବାରଣ ଯେମିତିକି ଅଲଗା ସେ ଶୋଇବ, ସେ ଯାହା କହିବ ସେଇଟା ଖାଇବ, ଏମିତି ଯାହା ଥାଏ ଯେମିତି ବାରଣ ଠାକୁରଙ୍କୁ କ୍ଷମ ମାଗିବା ଧୂପ ଦୀପ ଦେବା, ତ ସବୁ ସେଗୁଡ଼ା ସବୁ କରିବି। ବାକି ଟିକେ ହୋମିଓପାଥିକ ଆଣିକି ଟିକି ପୁଅକୁ ଆଉ ସାହୁନକୁ ବି ଆଗ ଦେଇଦେବୁ। ଡର ଲାଗୁଛି ନା, ବାବୁଟା ବି ଭାରି କାଉଲ ବାଉଲିଆ ହେଉଛି, ଖାଲି ଚିଡ଼ଚିଡ଼ ହେଉଛି, ତା ଦେହରୁ ଜମା ଜ୍ୱର ବି ଛାଡ଼ୁନାହାନ୍ତି। ତ ଏବେ ଯାଉଛି ମୁଁ ସେଇପଟକୁ ଯିବି, ଟିକେ ସମସ୍ତେ ମୋତେ କହୁଛନ୍ତି ଘରେ ଟିକେ ଧୂପ ଝୁଣା ଭଲସେ ଦେବା ପାଇଁ, ଯେମିତିକି ଆମେ ସିନ୍ଦୁର ଲଗେଇବୁନୁ, କିଛି ଲଗେଇବୁନୁ, ଫୁଟା ହେବନି, ବହୁତ କିଛି ଯେମିତି ବାରଣ ଥାଏ ଆମେ ଆଜି ଲଗେଇବୁ। ବାକି କାଲିଠୁ ହିଁ ସିନ୍ଦୁର ଏମିତି ଅଛି, ତ ମୁଣ୍ଡ ବି କୁଣ୍ଡା ହେବନି। ତ ଯାଉଛି ଏବେ ତମେ ନିମ୍ବ ପତ୍ର ଆଣିବେ, ଆଗେ ମୁଁ ଘରେ ଟିକେ ଝୁଣା ବୁଲେଇ ଦେବି, ତାପରେ ଯାଇ କଥା ହେବ। ଭାରି ଭଲ ଲାଗୁନି ମୋ ବୋର୍ଡ଼ ବି, ପାଠପଢ଼ା କେତେ ଲସ୍ ହେବ କ'ଣ ହେବ ମୋତେ ଏଇଟା ବେଶୀ ଟେନସନ୍ ଲାଗୁଛି। ସାହୁନ ତ ଜିଦି କରିକି ଗାଁ ମୁଁ ଯିବି, ସେ ବି ଯାଇଛି, ଚଳନ୍ତୁ ଯିବି। ମୁଁ ଠାକୁର ପୂଜା ସାରି ସାରିଲାଣି, ବାକି ଖାଲି ଝୁଣା ଦେଇନଥିଲି, ସେମାନଙ୍କୁ ଛାଡ଼ିବା ପାଇଁ ଯାଇଥିଲି। ଚଳନ୍ତୁ ମୁଁ ଝୁଣା ଦେଇଦେ, ତାପରେ ମାନେ ଦେଖା ହେବ। ସବୁ ଆସିଲାଣି, ଆରେ ଯୋଉ ସବୁ ଆଜି କ'ଣ ପଇସା ପତ୍ର ହେଲା, ହଁ କେତେ ପଇସା ହେଇଛି ଆଜି ମନରେ 100 ଟଙ୍କା ହେଇଛି, ଭୋଗ ଫୋଗ କ'ଣ ହେଇଛି, ଆଉ ଆଉ ଫୁଲ ଫୁଲ ଠାକୁର ମୁଣ୍ଡ ସବୁ ଦେଉଛନ୍ତି, ଆଜି ବ୍ରହ୍ମ କମଳ ଫୁଲ ଆସିଲା ଠାକୁର ମୁଣ୍ଡ ଦେଲନି, ସେ ତାଙ୍କ ବଡ଼ ବାପା ଆସିଥିଲେ, ସେ କାନ୍ଦିକି ଘରେ କହିଦେଇକି ଗଲେ, କହିଲେ ମୁଁ ସବୁଦିନ ଫୁଲ ଗୋଟିଏ ତୋଳିକି ମେଚାଟି ତାକୁ ଦଉଛି, ତୁ ଗୋଟିଏ ଫୁଲ ମୋର ଠାକୁରଙ୍କ ମୁଣ୍ଡରେ ଦିଏ, ସେ କେତେବେଳେ ଦଉନି, ମୋ ମତେ ଭାରି ଝିଅ, ମୋ ଆତ୍ମାକୁ କଷ୍ଟ ହଉଛି, ଆଉ ଇଏ କ'ଣ ହଉଛି, ହଁ କ'ଣ ବି ଦଉନ ଆଜି ଯୋଉ ବ୍ରହ୍ମ କମଳ ଫୁଲ ଦେଇଥିଲେ, ତମେ ଗୋଟିଏ ପଦ୍ମ ଫୁଲ ସେଥିରେ ରଖିକି ଦେଇଥାନ୍ତ ଠାକୁରଙ୍କ ମୁଣ୍ଡରେ, ଆଉ ଏକ ତମେ ଦେଇଥାନ୍ତ, ତମେ କାଇଁ ଦଉନ, ସେ ଆସିକି ଆଜି କାନ୍ଦିକି ମନ କଷ୍ଟ କରିକି ଗଲେ, ଅନି ଆଉ ଦଉଛନ୍ତି କଣ ଦଉନାହାନ୍ତି, ତମେ ଜାଣିଛ ସେ ବୟସ୍କ ଲୋକ ହେଲେଣି, ସେ ବୁଝୁନାହାନ୍ତି କି ବୁଝିପାରୁନାହାନ୍ତି, ତାଙ୍କୁ ଠିଆ କରିଦେବ, ବଡ଼ାପା ଦେଖ ମୁଁ ଏଠି ଫୁଲ ଦେଲି, ହଁ ସେଇଟା ବି ଠିକ କଥା, ଠାକୁର ଯଦି ନଗାଧେଇଥିବି ସେ କିନ୍ତି ଦେଇଦେବ ଯାହା ଘର ଫୁଲ ମୁଣ୍ଡରେ, ଠାକୁର ଗାଧେଇଥିଲା ତ ସେଇଟା ବୁଝେଇକି ପାଉନ, କିନ୍ତୁ ସବୁବେଳେ ନୀରବ ରହିଲା, ଆଉ କହିଲେ କିଏ ବୁଝିବ କ'ଣ, ଏତେ ପଦେ ଦଶ ପଦରେ ପଦେ କଥା ହଉ ମାମା, ସେଇ କଥା କହିବେ ବଡ଼ାପା, ଆଉ ତମେ ତ ଫୁଲ ଦେଇଦେବି, ମୁଁ ଠାକୁରଙ୍କୁ ଦେବି, ଆଉ ଗାଧେଇଥାନ୍ତି ଠାକୁରଙ୍କୁ, ମୁଁ ଗାଧେଇ ଦେଇକି ଦେବି, ଦୌଡ଼ିଲି ସବୁବେଳେ ତାଙ୍କ ପାଖ ମଙ୍ଗଳ ଫୁଲ ଦେଇଛନ୍ତି ମୁଣ୍ଡରେ, ଆମ ବାଲି ତ ଦେଇଛି ଆଉ କ'ଣ ରସିନ୍ଦା ଆସି ତ ଦେଇଛି ଆଉ କ'ଣ କହୁଛନ୍ତି, ତମେ ସେଟା ବୁଝେଇକି କହୁନ, କହ ନାଇଁ ବଡ଼ା ପା ଠାକୁରଙ୍କୁ ଗାଧେଇ ଦେଇନି, ଗାଧେଇ ଦେଇ ସାରିଲେ ମୁଁ ଦେବି, ତମେ ଏମିତି ହେଲେ ସିଏ କଣ କରିବ, ନହେଲେ ଝିଅ ଅଗଧର ଠାକୁରଙ୍କ ମୁଣ୍ଡରେ ଫୁଲ ଦବ, ହଉ ସେ ବଡ଼ାପା ଆସନ୍ତୁ, ମୁଁ ତମକୁ ଆଉ ଥରେ ବୁଝେଇବି, ବଡ଼ାପା ଠାକୁର ଗାଧେଇ ନାହାନ୍ତି, ଆପଣ ଜଲ୍ଦି ପଳାଉଛନ୍ତି, ସେଥିପାଇଁ ସେ ପଛରେ ତ ଫୁଲ ହେଠି ଦେଇକି ଆସିଛି, କହୁଛି ମୁଁ ବ୍ରହ୍ମ କମଳ ଫୁଲ ମୁଣ୍ଡରେ ଦେଇଛି ବୋଲିକା, ଫୁଲ କାଇଁ ଦବନି ଯୋଉ ମୁଣ୍ଡରେ, ସେ କଣ କଥା, ତମେ ଭାଇ ନା ବାବା ଫୁଲ ଦବ, ଫୁଲ ଦବ ଯେ ସେ ଗାଧେଇ ନାହାନ୍ତି, ଯୋଉ ଇଏ ଇଏ ବି କହୁନି କିଛି, ବୁଝେଇକି ବି କହିନି କହୁନି, ବୁଝେଇକି ସେଟା କହୁନି, ଯଦି ଜଣେ ବୟସ୍କ ଲୋକ ସେ ବୁଝିପାରୁନାହାନ୍ତି, ଆମେ ତାଙ୍କୁ ବୁଝେଇଦବା, ନାଇଁ ବଡ଼ାପା ମୁଁ ଗାଧେଇନି ଠାକୁରଙ୍କୁ, ଠାକୁରଙ୍କୁ ଗାଧେଇ, ରାନୀକି ପତ୍ର କଥା କହିଲେ ରାନୀକି ବୁଝେଇବି, ରାନୀ ତମ କଥା କହିଲେ ବୁଝେଇବି କଣ, ସିଏ ତ କହୁନି, ସେ ତ ସବୁବେଳେ ସେ ଆଉ ସେ କାହା ସହିତ କଥା ହୋଇକି ଅଛି, ଦଉଛି ତ ଫୁଲ ଆଉ ଦଉଛି ତ ଆଉ କ'ଣ କାଟିକରି ଦେବୁ, ସିଏ ଆକ୍ଚୁଆଲି ଗାଧେଇବା ପୂର୍ବରୁ ପଳାଉଛନ୍ତି ନା, ସେଥିପାଇଁକା ସିଏ ତ କାହାକୁ କିଛି କହିବନି, ସେ ମାନେ କାହାକୁ ଏକ୍ସପ୍ଲେନ୍ କରିବନି କିଛି, ଅନ୍ୟ କିଛି କାହାକୁ ବୁଝାବୁଝି ନାହିଁ, ସିଏ ତା ସବୁ କଥା ମନେ ଥିବ, ସେ ତାର ଯାହା ଯେତିକି କରିବା କରିବ, ସିଏ ବି ବୟସ୍କ ଲୋକ, ସିଏ ବି ଛୋଟ ଛୁଆ ସମାନ, ସିଏ ବି ବୁଝିପାରୁନାହାନ୍ତି ବୁଝିପାରୁନାହାନ୍ତି, କି ଇଏ ବି କହୁନି ହଁ ମୁଁ ଠାକୁରଙ୍କୁ ଗାଧେଇନି, ତ ତାଙ୍କ ମନରେ ଏଇଟା କଷ୍ଟ ହେଉଛି, ସେ ବାବୁଙ୍କୁ ବୋଧେ ମୋ ଫୁଲଟା ଦଉନି ଠାକୁରଙ୍କୁ, ନାଇଁ ମୁଁ ବାଇନଟି ଦଉଛି, ଆଉ ମୁଁ ରାଗିକି ଥିଲେ ବୋଲେ ଆଜି ଆସିଲି ତାକୁ ଦେବି, ତା ନନା ବି ରାଗିକି ଥିଲେ କହିଲେ ଅଛନ୍ତି, ମୁଁ ଆସନ୍ତୁ ଆଇଲେ ତାଙ୍କୁ ବି ବୁଝେଇ ଦେଉଛି, ଆକୁ ପାଟି କରିବେ ବକେଇଛନ୍ତି, ଦଉନୁ ମୋ ନାଁ ଗାଁ ପକେଇବୁ, ଏ କମ୍ପ୍ଲେନ୍ ଆଣୁଛୁ, ଯାହା ଛା ତାଙ୍କ ଦାଦାକୁ କହି, ଚଳନ୍ତୁ ବାବୁ ସାହେ ବେରିକା ସ୍କୁଲ ଯାଇଛି, ସେ ସ୍କୁଲ କହୁଛି ଯାଇଛନ୍ତି ପାଟଣା, ସେ ଆସିବେ, ମୋତେ ଭୋକ ଲାଗିଲା, ମୁଁ କ'ଣ ଯେଉଁ ଖାଇଦିଏ। ତ ଏବେ ମୋ ବାଇନର ମୋର ଆମେ ଯାଉଛୁ ଏଠି ଲିମ୍ବ ପତ୍ର ବାବୁ ପାଇଁ ଆଣିବୁ,
କ'ଣ ଲିମ୍ବ ପତ୍ର ସେ ଶୋଇବ ସେଇଆ ପାଇଁ ଆମ ବାଇଗଣଟେ ଫୁଲ ଦେଉଛି ଆଉ ମୋ ଫୁଲ ଦେଇଛି ତାକୁ, ସେ ବୋଧେ ଦେଖିପାରୁନାହାନ୍ତି ସେ ଆସିଲା ପରେ ଇଏ ଦେଇଛି, ସେ ବି ବାବୁ ଯାଉଛନ୍ତି ଇଏ କିନ୍ତୁ ଏତେ କିଛି କହିବି ସବୁବେଳେ ନୀରବ, ସେଇଥିପାଇଁ ରଶ୍ମିତା ପାଟି କରୁଛି, ବେଳେବେଳେ କିଛି କାହାକୁ କହିବା ଶିଖ, ବୁଝେଇକି କହିବା ଶିଖ କି ନାଇଁ ଗାଧେଇ ନଥିଲି ବୋଲି ଦେଇନି, ଇଏ କିଛି କହିପାରୁନାହିଁ, ସେ ବି ବୟସ୍କ ଲୋକ ହେଲେଣି ସେ ବି ବୁଝିପାରୁନାହାନ୍ତି। ତ ମୁଁ ଭାବିଥିଲି ଆଜି ରାଗିକି ଥିଲି, ମୁଁ କହିଲି ଆଜି ଦେବି ଷ୍ଟୋକା ଆସି ଆସୁ, ମୋ ବାଇନଟି ଦେଇଛି ଆଉ ମୋ ପିଲାକୁ କାହିଁ ରାଗିବିର, ଉଣ ଉଣି ଆସି ମୋର ଆଜି ପର୍ଯ୍ୟନ୍ତ ସିଏ ମୋତେ ରାଗିଲା ବେଳେ ସୋଦିବ ସତ, କିନ୍ତୁ କେବେ ମୋତେ ହୁଡ଼ିକି ପାଞ୍ଚ ପଦ ସେ କେବେ କହିନି ମୋ ଅନିଟି କ'ଣ ସମସ୍ତେ। ନାଇଁ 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 ଡାଳ ଡାଳ ତାକୁ ଭାଙ୍ଗୁନି, ସେଇଟା ଛୋଟ ଛୋଟ କରିକି ଖାଲି ପାଖୁଡ଼ା। ତ ଏଇଠି ଯେମିତି ସମସ୍ତେ କହିଲେ କି ସେ ବାବୁକୁ ଲିମ୍ବ ପତ୍ରରେ ଶୋଇବ, ତ ଏତେ ଜୋରରେ ତା ଦେହରେ ବାହାରି ଆସୁଛନ୍ତି, ତ ଯେଉଁଟାକି ମାନେ ମୁଁ ବାବୁକୁ ଏଇସବୁ ଜିନିଷ ହେବାର ଫାର୍ଷ୍ଟ ଟାଇମ୍ ହେଲା। ତ ମୁଁ ଦୁଇ ଦିନ ହେଲାଣି ମୋ ପୁଅକୁ ଜ୍ୱର ହେଉଥିଲା, ମୁଁ ଜାଣିପାରିଲିନି କି କ'ଣ ହେଉଛି ମୋ ପୁଅର, ଜ୍ୱର କାହିଁ ଛାଡ଼ୁନି ଏ କରିନି, ତ ତା'ପରେ ଦେଖିଲା ବେଳକୁ ଏମିତି ସବୁ ଦେହରେ ବାହାରିଛି, ଆଉ ଯେଉଁଟାକି ମାନେ ମୋ ପାଇଁ ବହୁତ ମାନେ ଚିନ୍ତାର କାରଣ, ମୁଁ ମାନେ ଏମିତିରେ ଏରା ବହୁତ ବାରଣ ଅଛି, ତା'ପରେ ଯେଉଁଟାକି ମୁଁ ଜାଣିନି ତ କେମିତି କ'ଣ କରିବି ବୁଝିପାରୁନି। ଆଉ ଆଶା କରୁଛି ଆପଣମାନେ କିଛି ନା କିଛି ସଲ୍ୟୁସନ୍ ଦେବେ, ମୋତେ ଭିଡ଼ିଓ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କି ବ୍ଲଗ୍ ବନେଇବା ପାଇଁ ହିଁ ଟୋଟାଲ ଇଚ୍ଛା ହେଉନି, କ'ଣ କରିବି ବାଧ୍ୟ ବନେଇବା ପାଇଁ, ଦେଖିବା କେମିତି କ'ଣ ହେଉଛି। ଠାକୁରଙ୍କୁ ଡାକୁଛି ବାବୁ କେମିତି ଜଲ୍ଦି ଭଲ ହୋଇଯାଉ, ଆଉ କିଛି ଦରକାର ନାହିଁ। ତ ବାବୁ ଏବେ ଖାଇସାରିଲାଣି, ଖାଇସାରିଲାଣି ଖାଇକି କ'ଣ କହୁଛୁ ଖାଇଲାନି, ଏ ବୁହାତି କରିଦେଲା ଦେଖନ୍ତୁ ସବୁ ବାହାରିଛନ୍ତି, ହାତ ପେଟ ସବୁ ଦିନ ବଡ଼ ବଡ଼ ଦେଖନ୍ତୁ ସବୁ, ଏଇଠି ମୁହଁରେ ମୁହଁରେ ପାଟିରେ ମୁଣ୍ଡରେ ମୁଣ୍ଡରେ ତ ଅଡି ଉଡି ଖାଲି ପାଟିରେ, ତ ଜ୍ୱର ବି ଦେହରେ ଅଛି, ଘରକୁ ନେଇଯିବି ସେ କୋଜା ଅଇଁଠା ହେଇକି ଯା ଗୋଡ଼ ହାତ ହେଇକି ବାବା। ତ ଜଣେ ଖାଇବାକୁ ଆସିଗଲୁ ଦୁଇ ଜାଗାକୁ, ତ ଫୁଟଣ ତ ଏବେ କରା ହେଉନି ଘରେ, ବିନା ଫୁଟଣ ଡାଲି ଆଳୁ କଲରା ଚିପ୍ସ ଭେଣ୍ଡି ଭଜା ଆମ୍ବ ଖଟା ଏଟା ପାଗ ବନା ହେବ। ଆସୁନୁ ଟିକେ, ମୋ ପୁଅର ନା ସକାଳ ଅପେକ୍ଷା ଏବେ ଆଉ ଟିକେ ଟିକେ ବାହାରି ଆସିଲେଣି, ତ ଏଇଠି ତମେ ପକେଇକି ଏଠି ସେତୁ ଜାଗାକୁ ଜମା ଖାଉନି ମୋ ଧନ, ମୋତେ ଭଲ ଲାଗୁନି ଭାଇନା ନାହାନ୍ତି, ଡ୍ରାମା ଯେ କି ଡ୍ରାମା ହଉଛି ରିହର୍ସଲ କରିବାକୁ ହିନ୍ଦୀ ବସିକି ପିଲା, ହଁ ହଁ କିଛି ମଙ୍ଗଳା ମୁଣ୍ଡିଆ ପରେ ତ ମେଡ଼ିସିନ ଟିକେ ତାକୁ ଦେଇଥିଲି, ବହୁତ ଜଣ ମନା ବି କରୁଛନ୍ତି କି ମେଡ଼ିସିନ ଦିଅନି, ଏପଟେ ମୁଁ କହିଲି ନାଇଁ ବାରଣ କରିବି ତ ସହିତ ମେଡ଼ିସିନ ଦିଅନ୍ତି କି ନାହିଁ ଜାଣିନି ତ ପ୍ରଭୁ, କିନ୍ତୁ ଆଜିକା ଇଏ ଅନୁସାରକୁ ମୋତେ ଟିକେ ଡର ଲାଗୁଛି, ଏମିତି ହେଇକି ଭାଇ ମାନେ ଏତେ ବ୍ୟସ୍ତ ମୋତେ କାଲିଠୁ କିଛି ଏତେ କିଛି ଲାଗୁନଥିଲା, କିନ୍ତୁ ଏବେ ଭାରି ବ୍ୟସ୍ତ ଲାଗୁଛି ମାନେ ମୋ ଗୋଡ଼ା ଭାରି ଅସ୍ଥିର ହେଉଛି, ଜ୍ୱର ଯେ ଖାଲି କମ୍ପୁଛି ତା ଦେହ ଜ୍ୱରରେ, ଏପଟେ ଭଲ ଲାଗୁନି କିଛି, ଭାରି ବ୍ୟସ୍ତ ବିବ୍ରତ ଲାଗୁଛି, ଭଗବାନ ମୁଁ ମରିଯାଆନ୍ତି ହେଲେ ସବୁ ଜିନିଷ ଠିକ୍ ହେଇଯାଆନ୍ତା, ମୁଁ କିଛି ନ ରହନ୍ତିନି ଦେଖିବା ପାଇଁ କି କାହାକୁ ଚାହିଁକି ବି ପାଞ୍ଚ ପଦ କିଛି କହିବି ପାରୁନି, ଜମା କିଛି ଖାଉନି କି ଦିନ ହେଲାଣି ମୋ ପୁଅକୁ ଜ୍ୱର ହେଲାଣି, ମୁଁ ଭାବୁଛି ହଁ ଜ୍ୱର ହେଉଛି ନର୍ମାଲ ସିଏ ତାର, କିନ୍ତୁ ଏଥରକ ଜ୍ୱର ତ ଜମା ଛାଡ଼ିବାର ନାଁ ନେଉନି, କ'ଣ ପାଇଁ ଏତେ ଜ୍ୱର ହେଉଥିଲା, ଦେଖିଲା ବେଳକୁ କାଲିଠାରୁ ରାତିରୁ ସବୁ ବାହାରିଛନ୍ତି, ଆଉ ଠାକୁରଙ୍କୁ ସେ ମଙ୍ଗଳା ମାଙ୍କୁ ଡାକୁଛି କି ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ, ବାସ୍ ଆଉ କିଛି ଦରକାର ନାହିଁ ମୋର, ମୋ ଛୁଆ କେମିତି ପାଠଶାଠ ପଢ଼ିବ, କେତେ ପାଠପଢ଼ା ଲସ୍ ହେଲାଣି, ତ ଏଠି ଲିମ୍ବ ପତ୍ର ତାର ସେଇଠୁ ସେଇଠା କହିଲା ବାହାରେ ଶୋଇବି ବିଛା, ସେଠୁ ବାହାରକୁ କ'ଣ ଟିକେ ଆଣିଲି ଘରୁ, ତ ଭାଇନା ଏବେ ଫୋନ୍ କରିକି କହିଛି ପଇଡ଼ ପାଣି ଆଣିବେ, ପଇଡ଼ ପାଣି ସେ ପିଇବ, ପଇଡ଼ ପାଣି ପିଇଲେ ତା ଥଣ୍ଡା ରହିବ ଟିକେ, ଆଉ ସନ୍ଧ୍ୟାବେଳକୁ ଯିବି ଝୁଣା ଧୂପ ଯାହା ଦେବା କଥା ଦେଇକି ମଙ୍ଗଳାଙ୍କ ପାଖରେ ଆସିବି, କ'ଣ
ତ ଖାଲି କହୁଛି ଦେହ ମୁଣ୍ଡ ସବୁ ବିନ୍ଧା ଛିଟକା ହେଉଛି। ଚାଲନ୍ତୁ ସେ ଟିକେ ରେଷ୍ଟ ନେଇଯାଉ। କ'ଣ ଆଉ ବ୍ଲଗ୍ ବନେଇବାକୁ ଏଥିରେ ଇଚ୍ଛା ହେବ କୁହନ୍ତୁ। ସେ ଫ୍ୟାନ୍ଟା ମାରିଦେଇ ଟିକେ। ଏବେ ବାବୁଙ୍କୁ ପୁରା ସାଂଘାତିକ ଜ୍ୱର ଆସିଥିଲା। ବାନ୍ତି ବି କଲି କରୁଛ ଅଧିକ ବାହାରି ପାରିଲେ ରାମଚଣ୍ଡୀ ମହାମାନଙ୍କ ପିଲା ତାଙ୍କ ପାଇଁ ସେ ଆମ୍ବ ଟିକେ ବନେଇ ଦଉନ କେମିତି ଆଗ ଚାଲି କିଛି ଲାଗୁନଥିଲା ଯେ ବ୍ୟସ୍ତ ଲାଗୁଛି ବ୍ୟସ୍ତ ହେଇନା ବ୍ୟସ୍ତ ମତେ ହେଲେ ଦେଇଦେଇଥାନ୍ତେ ଲୋକଣ୍ଡି ପେଟଟା ଟିକେ ଥଣ୍ଡା ହବ। ସୁନୀଲ କି ଫୋନ କରିଦେଲୁ।